ଶୁଭ ସକାଳ ବନ୍ଧୁ। ରାଜନଗର ଗସ୍ତରେ ଆସି ସକାଳୁ ସକାଳୁ ପ୍ରାତଃ ଭ୍ରମଣରେ ବାହାରିଥିବା ବେଳେ ଶୁଣିଲୁ ଗୋଟିଏ ଅଜଗର ସାପ ଜାଲରେ ଫସିଯାଇଛି। କୌତୂହଳ ସହ ଦେଖିବା ପାଇଁ ଆଗକୁ ଆଗେଇ ଗଲୁ। ସାପଟିକୁ ଦେଖିବା ପାଇଁ ବହୁ ଲୋକ ରୁଣ୍ଡ ହୋଇଗଲେ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ କଲାରୁ ସେମାନେ ଆସିଲେ। ବହୁ ଲୋକ ରୁଣ୍ଡ ହେବା ସାପଟି ଦେଖି ସେ ପ୍ରଥମେ ଗିଳିଥିବା ତା'ର ଖାଦ୍ୟକୁ ବାନ୍ତି କରି ବାହାର କରିବାକୁ ଲାଗିଲା ଏବଂ ଖସିଯିବା ପାଇଁ ନିଜକୁ ପ୍ରସ୍ତୁତ କଲା। ଫରେଷ୍ଟ ଡିପାର୍ଟମେଣ୍ଟର ତାଲିମପ୍ରାପ୍ତ ସାପ ଧରାଳି ଆମ ଦିବା ଭାଇ ଏବଂ ନିତାଇ ଭାଇ ସାପଟିକୁ ବହୁ ସାବଧାନ ସହକାରେ ଧରିଥିଲେ। ଜଙ୍ଗଲର ପାର୍ଶ୍ୱବର୍ତ୍ତୀ ଗାଁ ସିଙ୍ଗଡ଼ାପାଳ, ଗୁପ୍ତି, ଶିଳପୋଖରୀ, ଚାରିଘରିଆରେ ଶୁଣିଲୁ ଏସବୁ କଥା ଅତି ସାଧାରଣ। ସାପଟିର ଓଜନ ପାଖାପାଖି 10 କିଲୋରୁ ଅଧିକ ହେବ। ଶୁଣିଥିଲି ଅଜଗର ଲାଞ୍ଜରେ ଗୋଟିଏ ବିଷାକ୍ତ କଣ୍ଟା ଥାଏ, ଯାହାକି ଗୋଡ଼ାଇ ହେଲା ବେଳେ ତା'ର ଶତ୍ରୁ କିମ୍ବା ଖାଦ୍ୟରେ କଣ୍ଟାଟି ବାରମ୍ବାର ଆଘାତ ଦେଇ ସେ ଧରିଥିବା ଜୀବଟିକୁ ବିଷର ଜ୍ୱାଳାରେ ମାରି ପକାଏ। ବହୁ ଅନୁରୋଧ ପରେ ନିତାଇ ଭାଇ ଆମର ସାପର ଲାଞ୍ଜରେ ଥିବା ବିଷାକ୍ତ କଣ୍ଟାକୁ ଆମକୁ ଦେଖାଇଥିଲେ। ଏଇ ପାଖରେ, ଏଇଠି ଦେଖୁଛ କଣ୍ଟା ନାଇଁ? ବିରାଡ଼ିର ପଞ୍ଝାରେ ଲୁଚିଥିବା ନଖ ପରି ଠିକ୍ ଏହି ଅତି ବିଷାକ୍ତ କଣ୍ଟାଟିକୁ ଦେଖି ଆଶ୍ଚର୍ଯ୍ୟ ହେଲୁ ଏବଂ ଦୂରରେ ଥିବା ଏକ ଜଙ୍ଗଲରେ ସାପଟିକୁ ନେଇ ନିରାପଦ ସ୍ଥାନରେ ଛଡ଼ାଯାଇଥିଲା। ଆଚ୍ଛା ନିତାଇ ଭାଇ, ଆପଣ କେତେ ବର୍ଷ ହେଲା ଫରେଷ୍ଟ ଡିପାର୍ଟମେଣ୍ଟର ସାପ ଧରୁଛନ୍ତି? ସାପ ମୁଁ ରହିଲିଣି ଆସି 12-13 ବର୍ଷ ହେଇଗଲାଣି। ଯୋଉଠି ବି ଏରିଆରେ ସାପ ପଶେ ଆପଣ ଯାଇକି ଧରନ୍ତି ନା? ଆଜ୍ଞା। ଧନ୍ୟବାଦ ଆପଣଙ୍କୁ।